ରାଧେ ରାଧେ। ତ ଆଜିର ଭିଡ଼ିଓ ମୁଁ ଆରମ୍ଭ କରୁଛି ଲଞ୍ଚରୁ। ତ ଲଞ୍ଚରେ ଆଜି ଥିଲା ମୋର ପଖାଳ। ଏଇ ଯେଉଁ ଗରମ ହେଉଛି, ତ କେଉଁମାନେ ଗରମରେ ପଖାଳ ଖାଇବାକୁ ପ୍ରିଫର କରୁଛନ୍ତି କୁହନ୍ତୁ ତ? ତ ମୋର ତ ପଖାଳ ହେଉଛି ଅଲ୍ ଟାଇମ୍ ଫେଭରେଟ୍। ମୁଁ ସବୁବେଳେ ପଖାଳ ହିଁ ଖାଉଥାଏ। ଶୀତ କ'ଣ, ଖରା କ'ଣ, ବର୍ଷା କ'ଣ, ମୋର ପଖାଳ ହିଁ ଚାଲିଥାଏ। ତ ଆଜି ମୋ ପଖାଳରେ ଥିଲା ଏତେ ସାରା ଆଇଟମ୍। ତ ମୁଁ ବସିକି ମସ୍ତ ମୋର ପଖାଳକୁ ଏନ୍ଜୟ କରୁଛି ଲଞ୍ଚରେ। ଆଉ ପଖାଳ ସହିତ ମୁଁ ଗୋଟେ ନୂଆ ଜିନିଷ ଖାଉଛି, ସେଇଟା ହେଉଛି କୋଳଥ ଡାଲି। ବାକି ମୋତେ ତ ଭଲ ଲାଗେ କୋଳଥ ଡାଲି ଖାଇବାକୁ। ଆଉ ତାପରେ ଖାଇ ପିଇକି ଟିକେ ଶୋଇ ପଡ଼ିଥିଲି, ତ ସାଙ୍ଗର କଲ୍ ଆସି ଯାଇଥିଲା ତା ପାଖକୁ ଯିବା ପାଇଁ। ଆଉ ଏଇଠି ଆମେ ବସିଛୁ ଖରା ହେଉଛି ବୋଲିକି। ବାକି ଆପଣମାନେ ଜାଣିଛନ୍ତି ମୁଁ ତା ପାଖକୁ କାହିଁକି ଆସେ? ଏଇ ନଜାରାଟା କେବଳ ଏନ୍ଜୟ କରିବା ପାଇଁ। ଆପଣମାନେ ଯେଉଁମାନେ ଗାଁରେ ବି ରହୁଛନ୍ତି ନା, ସେଇମାନେ ହିଁ କେବଳ ଜାଣିପାରିବେ ଏହାର ମଜାଟା କ'ଣ। ନଈ ପାଖରେ ଖରା ଦିନରେ ବସିବ ଆଉ ଏଇ ଯେଉଁ ସୁଲୁସୁଲିଆ ପବନ ଦଉଥିବ, ଓଫ୍ କି ଥଣ୍ଡା! ଲିଟରାଲି ଯେଉଁମାନେ ବି ଥିବେ ଗାଁରେ, ସେ ହିଁ ଜାଣିପାରିବ। ଆଉ ଏଇଠି ମୋ ହାତଟା କାହିଁ ଦେଖାଉଛି, ମୁଁ ନିଜେ ବି ଜାଣିନି। ଆଉ ତାପରେ ସେଇଠୁ ଆସିଲା ପରେ ମୋ ସାଙ୍ଗର ଆଉ ଗୋଟେ ସାଙ୍ଗର କଲ୍ ଆସିଯାଇଥିଲା। ତ ମୁଁ ତାକୁ ବହୁତ ଦିନର ଶାଢ଼ୀ ଆଉ ବ୍ଲାଉଜ୍ ଦେଇଥିଲି ସିଲେଇ କରିବାକୁ, ସେ ସିଲେଇ କରିଦେଇଥିଲା। ଆଉ ମୁଁ ବାହାରେ ଯାଇଥିଲି ମୋ ସୁନୁ ଗାଡ଼ି ସହିତ ସେ ଜିନିଷକୁ ଆଣିବା ପାଇଁ। ତ ତାକୁ ଆଣିକି ଏଇଠି ଦେଖନ୍ତୁ ମୁଁ ଫେରୁଛି। ତ ଏଇଠି ମୁଁ ବାଟରେ ଆସିକି ଘର ପାଖରେ ପହଞ୍ଚି ଗଲିଣି। ଆଉ ମୁଁ ଆଉ ମୋ ସୁନୁ ଗାଡ଼ି ଅଛି ମାନେ ମୋତେ ଆଉ କିଛି ଦରକାର ହିଁ ନାହିଁ। ଆଉ ତାପରେ ମୋର ଇଚ୍ଛା ହେଇଥିଲା ସ୍ନାକ୍ସରେ ଟିକେ କୁରକୁରେ ଖାଇବା ପାଇଁ। ସେଇଥିପାଇଁ ମୁଁ ପଳେଇ ଆସିଥିଲି ଏଇଠି ମା ଦୋକାନକୁ। ତ ମା ଦୋକାନରେ ଏଇଠି ମୁଁ ଡିସାଇଡ଼୍ କରିପାରୁନି ଯେ ମୁଁ କେଉଁ କୁରକୁରେଟା ଖାଇବି। ଆକ୍ଚୁଆଲି ମୋତେ ଯେଉଁଟା ଦରକାର ଥିଲା, ତା ପାଖରେ ସେଇ କୁରକୁରେଟା ନଥିଲା। ଆଉ ଲାଷ୍ଟରେ ସେ ମୋତେ ବାଛିକି ଦେଲା ସୋୟା ଚିପ୍ସ। ତ ଭାବିଲି ଯାହା ଅଛି ଖାଇଦେବା। ଆଉ ତ ସେଇଟା ନେଇ ଆସିକି ଖାଇଦେଲେ। ଆଉ ଆଜିର ଭିଡ଼ିଓଟା ମୁଁ ମୋ କୁରକୁରେ କୁରକୁରେ ଖାଇବାରୁ ଏଣ୍ଡ କରୁଛି। ସୋ କେମିତି ହେଇଛି ଭିଡ଼ିଓଟା, ମୋତେ ନିହାତି ଭାବରେ ଜଣେଇବେ। Thanks for watching.